ଶହ ଶହ ବର୍ଷ ତଳୁ ଲେଖି ଦେଇଥିଲେ ଯେ 2026ରେ ଯୁଦ୍ଧ ହବ ବୋଲି। ଯୋଉ ଆମେରିକା ଏବଂ ଇରାନ ହେଉଛି 60 କୋଟି ଲୋକ ଖଣ୍ଡେ ସାରା ବିଶ୍ୱରେ ଇଏ ବିନାଶ ଯିବେ ଏ ଯୁଦ୍ଧରେ। ତୃତୀୟ ବିଶ୍ୱଯୁଦ୍ଧ ଭାବରେ ବୋଲି ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କଲେ। ସମାଧାନର ରାସ୍ତା କିଛି ଲେଖିଛନ୍ତି ନା ଖାଲି ଯୁଦ୍ଧ ହିଁ ଲେଖି ଗୋଟେ ଭଲ ସମୟ ଆଗକୁ ଆସୁଛି, ତା ପୂର୍ବେ ଖରାପ ଗୁଡ଼ିକୁ ହଟେଇବାକୁ ପଡିବ। ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡାଇଣ ଦେବେ। ଯୁଦ୍ଧରେ କିଏ ଜିତିବ ସେଇଟା ଲେଖା ହେଇଛି? ଶ୍ରୀମନ୍ଦିର ବିଷୟରେ ମାଳିକାରେ କଣ ଲେଖିଛନ୍ତି? ଶାଗୁଣା ଯେତେବେଳେ ବସିବ ବଡ ଦେଉଳ ଚୂଳରେ, ସେତେବେଳେ କଳିଯୁଗର ସମାପ୍ତ। ରଥଯାତ୍ରା 6 ବର୍ଷ ବନ୍ଦ ହବ ବୋଲି ମାଳିକାରେ ଲେଖା ଅଛି ଯେ ଶ୍ରୀବଡ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ, ସୁଆର ମାନଙ୍କୁ ବାଡି ଘୋଟିଯିବ, ଛାଞ୍ଚୁଣି ବ୍ୟାଧି ପରାଏ। ଏ ମାଳିକା ସହିତ ସାଇନ୍ସର କଣ ସାମଞ୍ଜସ୍ୟ ଅଛି? 13 ଦିନେ ଷଡ଼ ଋତୁ ଭୋଗ ହେବ। 6ଟା ଋତୁ 13ଟା ଦିନରେ ଲୋକମାନେ ଭୋଗିବେ। 26 ଠାବରେ ହୀରାକୁଦ ଉଛୁଳିବ। ଏ ଓଡିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଓଡିଶାର ଅଧେ ଜଳମଗ୍ନ ହେଇଯିବ ହୀରାକୁଦ ବନ୍ଧ ବାହାରି। ଲେଖା ଯନ୍ତ୍ର ମାନ ଓଲଟି ପଡିବ, ପଢା ଜ୍ଞାନୀ ହେବେ ବଣା। କମ୍ପ୍ୟୁଟର କାମ କରିବନି, ଇଣ୍ଟରନେଟ ଫେଲ ହେଇଯିବ, ସାଇବର ଆଟାକ ହବ, ଅନ୍ୟ ଗ୍ରହରୁ ଲୋକମାନେ ଆସିବେ, ବୁଧ ଗ୍ରହରୁ ଲୋକେ ଆସି ପହଞ୍ଚିବେ। ଅର୍ଥ ଏଲିଏନ ଆସିବା କଥା ମହାପୁରୁଷ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଇରାନ ସହିତ ଆମେରିକା ହଉ, କିନ୍ତୁ ମହାପୁରୁଷ ସାବଧାନ କରିଛନ୍ତି। କହିଲେ ଏଇ ଯୋଉ ଯୁଦ୍ଧରେ ଆମେରିକା ରାଷ୍ଟ୍ର ଭାଇ ମୂଳୁ ନାଶ ଯିବ, ଗର୍ବରେ ଜଳୁଛି ସିଏ ବିଶ୍ୱଶ୍ରେଷ୍ଠ ହେବ। ଇଏ ଯୁଦ୍ଧଟା ଯେତେବେଳେ ଧୀରେ ଧୀରେ ବିଶ୍ୱରୂପ ବିଶ୍ୱ ଯୁଦ୍ଧର ରୂପ ଧାରଣ କରିବ, ସେତେବେଳେ ଆମେରିକାଟା ଧୀରେ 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 ଆପଣ ଦେଖିବେ ତାର ଅର୍ଥନୀତି, ତାର ସାମରିକ ଶକ୍ତି, ତାର ଆଣବିକ ଶକ୍ତି ଧୀରେ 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 ଦୁର୍ବଳ ଅବସ୍ଥାକୁ ଯିବ। ଏଟା ସବୁ ଲେଖା ହେଇଛି ହଁ, ମାଳିକାରେ? ସବୁ ଯାକ ଲେଖା ହେଇଛି। ବିକାଶ କରିବାକୁ ହେଲେ ବିନାଶର ଆବଶ୍ୟକତା ରହିଛି। ସେ ଲେଖିଲେ, ଏହି ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ ମହାସମର କରିବ ଜାଣିଥା ତୁହି। ମହାସମର ଆଗକୁ କରିବ। ଆଉ ପୁଣି ଚିନି ସୈନ ତୁର୍କୀ ଇରାନଟି ଜାଣ, ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ। ଇଏ ଧୀରେ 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 ସବୁ ମିଳିବେ। ଏ ଯୋଉଟା ହଉଛି, ଇଏ ଧୀରେ ଧୀରେ ଆଗକୁ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ। ଏହା ଦେଖି ରୁଷିଆ ଆସି ହୋଇବ ଠିଆ, ଜାପାନର ରାଗ ଥିବ ହିରୋସୀମା କଥା। ଏ କଥା ଦେଖନ୍ତୁ, ସେ ସେତେବେଳେ ଲେଖି ଦେଇଛନ୍ତି। ଜାପାନର ଅନୁରୋଧେ ଜର୍ମାନ ମିଶିବ, ଭାରତ ପଟୁଆ ହୋଇ ଆଫ୍ରିକା ଧ୍ୱଂସିବ। ଯୁଦ୍ଧରେ କିଏ ଜିତିବ ସେଇଟା ଲେଖା ହେଇଛି? ହଁ, ଯୁଦ୍ଧରେ ମହାପୁରୁଷ ଲେଖିଛନ୍ତି, ପାକିସ୍ତାନ ଆସିକି ଭାରତ ନିକଟରେ ଶରଣ ପଶିବ, ଖସିବ ପଥର ଖଣ୍ଡ ପଡିବ ଯେ ତଳେ। କହିଲେ ବଡ ଦେଉଳ ଯେତେବେଳେ ବାରମ୍ବାର ପଥର ପଥର ଖସିବାର ତୁମେ ଦେଖିବ, ଆଜି ଏ ଘଟଣା ଘଟିବା ବାକି ନାହିଁ। ସେ ଲେଖିଛନ୍ତି, ଫାଟିବ ଦେଉଳ ଗରଭ ପଡିବ।